ବାପା ମରିଗଲା କ'ଣ କରିବି ବାହା ସାହା କରିବି ଆଉ ମୋ ଝିଅ ତ ଏମିତି ହେଲା ମୋ ଜିନିଷ କରିବି ଆଉ ଝିଅ ଅଛି ନା ବାଡ଼ି ଅଛି ନା ଗୋଟେ ଛୁଆ ନେଇକି ରଖିବି ଝିଅ ଆସି ଚାରିଟା ଝିଅରୁ ଦୁଇଟା ମରିଗଲି ଆଉ ମୁଁ ମରିଯାଇଥାନ୍ତି ଆଉ କ'ଣ କରିବି ମୋ ଗୋସା ନେଇ କଟିଲେ ଗଲା ଆଉ ଜିନିଷ ପତ୍ର ଦେଖିଦେଲି ଆଉ ଝିଅ ଯୋଉଠି ରଖିବି ଗୋଟେ ଝିଅ ମାର ସାତ ବଡ଼ ଝିଅ ସେ ଝିଅ ମରିଗଲା ଖାତି କ'ଣ କରିବି ନାଗେ ନାଗେ ତିନିଟା ପୁଅ ଗୋଟେ ପୁଅ ନେଇକି ରଖିବି